ଯେ ଶୁଣନ୍ତୁ ଆଜ୍ଞା, 18 ତାରିଖ ଦିନେ ଯେନ୍ ରାସ୍ତା ଯେନ୍ ଉଚ୍ଛେଦ ହଉଛେ ଆଗଲପୁର ଲୋଇସିଙ୍ଗା ରାସ୍ତା, ଯେ ସେଥିରେ ଖାଲି ଯେତେ ଚିହ୍ନା ଦିଆ ହେଇଥିଲା ଆର୍ ଏଇ ସେତିକି ଭାଙ୍ଗବାର ନିୟମ ଥିଲା, କିନ୍ତୁ ଆମର ତହସିଲଦାର ଆସିକିରି ଅଯଥା ତାର ମାନେ ସମ୍ପୂର୍ଣ୍ଣ ଘର ମାନଙ୍କୁ ଭାଙ୍ଗି ଦେଇଛନ୍ ବିନା ନୋଟିସ୍ରେ, ସମୟ ବି ନିଦି, ଅଧାଘଣ୍ଟା ସମୟ ବି ନିଦି, ଆଉ ସେଥିରେ ଯେନ୍ ଆମର ଧନ ସମ୍ପତ୍ତି ଯାହା ଥିଲା ସବୁ ନଷ୍ଟ ହେଇଯାଇଛେ, ଘରେ ବି କିଏ ନେଇଥାଏ, ବିନା ସୂଚନାରେ ସମସ୍ତ ଘର ମାନେ ଭାଙ୍ଗି ଦେଇଛନ୍। ଆମର ଦାବି ହଉଛେ ସବ୍ କଲେକ୍ଟର ବର୍ତ୍ତମାନ ନାଇଁ ଆବାର ଥିଲା, ସାର୍କିଟ ହାଉସ୍ରେ ତାଙ୍କର ମିଟିଂ ଚାଲିଛେ, ଆସବେ ଇହାଦେ ବର୍ତ୍ତମାନ। ଆଉ ଆମର ଦାବି ହଉଛେ ଯେ ଆମେ ଆମର ଭୂମି ନ ଆଜ୍ଞା, ଆମର କିଛି ଇହାଦେ ଜମିନ ବାଡ଼ି କିଛି ନାଇଁ ନ, ଛୁଆ ପିଲା ଅଛନ୍, ବାପା ମା, ବୁଢ଼ା ବୁଢ଼ୀ, ବିଧବା ମା ମାନେ ବି ଅଛନ୍, ସମସ୍ତେ ଅଛନ୍ ଏଠାନେ। ଏଇ ଶୀତ କାକରାରେ ଫେର ହାତୀର ଇହାଦେ ଉପଦ୍ରବ ଅଛେ, ଆମେ ରାତି ବିକାଲେ କେନ ରହେମୁ, ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଛନ୍। ଆର ଯେନ୍ ମାନଙ୍କର ଅଧା ଲୋକ ନେଇ ବି ଭାଙ୍ଗବାର ଟୋଟାଲ ଏଇଟା 7ଟା ପରିବାର ଆଜ୍ଞା, ଆଉ 2ଟା ପରିବାର ଅଲରେଡ଼ି ଭାଙ୍ଗି ଦେଇଛନ୍ ବିନା ଇନଫର୍ମେସନରେ, ଆଉ 7ଟା ପରିବାରକେ ବି ଭାଙ୍ଗବାର ଲାଗି ନୋଟିସ ଦେଇ ସାରିଛନ୍। ବୋଲେ ଏମାନେ ଆମେ ସମସ୍ତେ ଆମେ ଇହାଦେ ବର୍ତ୍ତମାନ କେନ ରହେମୁ, ଆମେ ଅସହାୟ ଅବସ୍ଥାରେ ଅଛୁ ଆଜ୍ଞା। ଆମର ଦାବି ହଉଛେ ସାର୍ ଯେ ଆମକୁ ଆମର ଥଇଥାନ କରାଯାଉ, ତାପରେ କି ଯେନ୍ ମାନଙ୍କର ଭାଙ୍ଗି ଦେଇଛନ୍ ଅଲରେଡ଼ି ସେମାନଙ୍କର ଥଇଥାନ ବି ଦଉନ୍, ଆଉ ଯେମାନଙ୍କର ନେଇ ଭାଙ୍ଗବାର ତେଲ ସେମାନଙ୍କର ବି ପୁରା ଥଇଥାନ ଦଉନ୍, ତାପରେ ଯାଇକି ଭାଙ୍ଗବେ। ଏଇଟା ହଉଛି ଆମର ଦାବି। ଯଦି ନେଇ ଭାଙ୍ଗ ଯଦି ଆମର କଥା ନେଇ ଶୁଣବେ, ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାକେ ଓହ୍ଲାମୁ, ଆଉ ନୂଆ ଷ୍ଟେପ୍ ଆମେ ନେମୁ। ଆମେ ମୋର ଘର ବସ୍ ଷ୍ଟାଣ୍ଡର ପୟାଡ଼େ ଅଛେ, ହେନ୍ତା କ'ଣ ଜାଗା ଗୁଟେରେ ଅଛେ, ମୋର ଘର ଭାଙ୍ଗବାର ଲାଗି ସେମାନେ ନୋଟିସ୍ ଦେଇଛନ୍, ନୋଟିସ୍ ଦେଇଛନ୍ ଯେ ସେଥିର ଲାଗି ମୁଇଁ ରିକ୍ୱେଷ୍ଟ କରିବାର ଲାଗି ଆସିଛେ। ଆପଣଙ୍କୁ ପାର୍ଚା ସବୁ ମିଳିଛି? ପାର୍ଚା ପାଇଁ ମିଳି, ଅନାବାଦୀ ପ୍ଲଟ୍ରେ ଅଛୁ, 60-70 ବରଷ ହେଲାନେ ରହୁଥିଲେ, ଆଦେ ଆମେ ବି ରହୁଛୁ, ମା ପୁଅ 2ଟା ରହୁଛୁ, ମୁଇଁ ବିଧବା ସ୍ତ୍ରୀଟେ, ମୋତେ କିଛି ସହାୟତା ମିଳୁ। ମୋର ସାଙ୍ଗେ ଆର୍ ବି ଅଛନ୍ 6ଟା 7ଟା ପରିବାର, ସେମାନଙ୍କୁ ବି ସହାୟତା ମିଳୁ।